ନା ଯେ ମୋ ସମଲେଶ୍ୱରୀ କେନ୍ତା ଅଛନ୍ ସମସ୍ତେ ଆଶା କରୁଛି ବହୁତ ବଢ଼ିଆ ସେଥିରେ ଆସିଗଲି ଆଜି ଗୋଟେ ଆଉ ଫେର୍ ଗୋଟେ ନୂଆ ବ୍ଲଗ୍କେ ଆପଣ ସମସ୍ତଙ୍କୁ ୱେଲକମ୍ କରୁଛେ ଗୋଟେ ନୂଆ ବ୍ଲଗ୍କେ ଏନ୍ଆର୍ଆଇ ତୃପ୍ତି ସମ୍ବଲପୁରୀ ବ୍ଲଗ୍। ତ ଆଜି ଆମେ ଓମାନରେ ତ ଆପଣମାନେ ଯେନ୍ତାକି ସମସ୍ତେ ଜାଣିଥିବେ ନୂଆ ନୂଆ ଆସିଛୁ କିଛି ଜାଗା ଏତେ ନାହିଁ ଦେଖବାର ତା ବଟ୍ ଶୁଣିଥିଲୁ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ମାନେ ନେଚୁରାଲ୍ ବ୍ୟୁଟି ବହୁତ ଅଛି ଯେନ୍ଟାକି ଆମେ ରହୁଛୁ ଯେନ ସୋହାର ନେଇକେ ସୋହାର ଗୋଟେ ବହୁତ ବେଶୀ ବଡ଼ ସିଟି ନୁହେଁ ଛୋଟିଆଟେ ସିଟି ବହୁତ ବହୁତ ପିସ୍ଫୁଲ୍ ସିଟି ଏ ଆଉ ଲିଟରାଲି ଆମେ 10 ବର୍ଷ ରହିଲା ଭିତରେ ମାନେ ବାହାରେ ଇଣ୍ଡିଆ ବାହାରେ ଯେନ୍ ରହିଲୁ ନ ଏନ୍ତା ନେଚୁରାଲ୍ ଜାଗାରେ କେବେ ବି ନାଇଁ ରହିଥାଏ। ତ ବହୁତ ଭଲ ଲାଗୁଛି ଆଜି ଫାର୍ଷ୍ଟ ଟାଇମ୍ରେ ଗୋଟେ ବିଚ୍କେ ଆସିଛୁ ଆମେ ତ ଦେଖିପାରୁଥିଲୁ ଏଇଟା ହେଉଛି କାଣା କହିଲେ କା ମିନିଆଲ ବିଚ୍। ତ ସେମିତି ଆସିଛୁ ଆମେ ବହୁତ ସୁନ୍ଦର ଦେଖୁନ୍ ଆକ୍ଚୁଆଲି ଇନ କାଣା ହେସି କି ଗଲ୍ଫରେ ବିଚ୍ ମାନେ ନେଇକି ଲହଡ଼ା ନା ସେ ସବୁ ପ୍ରାୟ ଦୁବାଇର ବିଚ୍ ମାନେ ଏନ୍ତା ଥିଲା ଯେନ୍ଟାକି ସିଟି ଭିତରେ ମାନେ ବିଚ୍ ମାନଙ୍କୁ ସିଟି ଭିତରକେ ଆଣିକରି ମାନେ ଏନ୍ତା ଯେନ୍ ବାନ୍ଧି ଗୋଟେ ଆର୍ଟିଫିସିଆଲି ଗୋଟେ ବାନ୍ଧସନ୍ ନେଇକି ଯେନ୍ତା ଲେକ୍ ଟାଇପ୍ର ଲାଗେ ସେଇଟା ବିଚ୍ ଗୁଡ଼ାକ କିନ୍ତୁ ଏଇଟା ପୁରା ସେ ଆମର ପୁରୀ ବିଚ୍ ବାଗି ଲାଗୁଛି ଛୁଆମାନେ ବୋଲୁଛନ୍ ମମା ପୁରା ଓଡ଼ିଶାର ପୁରୀ ବିଚ୍ ବାଗି ଲାଗୁଛି ବୋଲୁଛନ୍ ଲହଡ଼ା ଆଉଛି ବହୁତ ଜୋର ଆଉ ବାସ୍ ବଢ଼ିଆ ବହୁତ ସୁନ୍ଦର ହେଇଛି ବହୁତ ବ୍ୟୁଟିଫୁଲ୍ ହେଇଛି। ତ ସେମାନେ ଯାଇକି ଏନ୍ଜୟ କରି ବସିଲେ ନ ଛୁଆମାନେ ମୁଁ ବି ଟିକେ ଏନ୍ଜୟ କରିଛି ଲହଡ଼ା ବହୁତ ଆଉଛି। ତ ଏଇଟା ଇଭିନିଂ ହେଇଗଲା ଆଉ ଆମେ ଟିକେ ଟାଇମ୍ ସ୍ପେଣ୍ଡ କଲୁ ବିଚ୍ରେ ଆଉ ତାପରେ ଏଇଟା ଘରକେ ଯାଉଛୁ ଆଉ ଏଇ ବିଚ୍ ବହୁତ ଲମ୍ବା ମାନେ ବହୁତ କିଲୋମିଟର ତକ ଲମ୍ବିଛି ଏନ୍ତା କେନ୍ସି ବି ଜାଗାରେ ବସିପାରିବି ସବୁ ଜାଗାରେ ମାନେ ବଢ଼ିଆ ଲାଗୁଥିଲା। ତ ଛୁଆମାନେ ଖେଲି ଖୁଲା କରି ଟିକେ ଆସିଲେ ଆଉ ଆମେ ଏବେ ଯାଉଛୁ ଘରକେ ବ୍ୟାକ୍ ମାନେ ଟିକେ ସପିଂ ଫପିଂ କରବାର ଅଛି ୱିକେଣ୍ଡ ଆଏ ନା ତ ଏନ୍ତା ଇଏ ଆଉ ଆଜି ଛୋଟିଆ ଭିଡ଼ିଓଟା ମୁଇଁ ସେୟାର କଲି ବିକଜ ଆମେ ଗୋଟେ ନୂଆ ଜାଗାକେ ଆସିଲୁ ତ ବୋଲେ ଭାବିଲି କି ମୁଇଁ ସେୟାର କରିଦେସି ବୋଲି। ବାଏ ବାଏ।